ପ୍ରେମ କେବଳ ନିଜ କର୍ମକୁ ଆଉ ଈଶ୍ୱରଙ୍କୁ କର, କାରଣ ଏ ଦୁହେଁ କେବେ ହେଲେ ଧୋକା ଦେବେ ନାହିଁ। ସ୍ୱପ୍ନ ଯେତେ ସୁଖ ଦେଲେ ମଧ୍ୟ କେବେ କାହା ପେଟ ପୂରାଏ ନାହିଁ, କିନ୍ତୁ ବାସ୍ତବତା ଯେତେ କଷ୍ଟ ଦେଲେ ବି ପେଟକୁ ଦାନା ମୁଠାଏ ଯୋଗାଇଥାଏ। ନଖ ବଢ଼ିଲେ ଆମେ ନଖ କାଟିଥାଉ, ଆଙ୍ଗୁଠିକୁ ନୁହେଁ। ସେହିଭଳି ସନ୍ଦେହ ହେଲେ ସତ ଜାଣିବାକୁ ଚେଷ୍ଟା କର, ସମ୍ପର୍କ ଭାଙ୍ଗ ନାହିଁ। ଏ ସମ୍ପର୍କ ବି ଅଜବ ପ୍ରକାରର ହୋଇଥାଏ, ଯିଏକି ବିଶ୍ୱାସ ନ ପାଇବା ପର୍ଯ୍ୟନ୍ତ ଆରମ୍ଭ ହୁଏ ନାହିଁ ଆଉ ଧୋକା ନ ଖାଇବା ପର୍ଯ୍ୟନ୍ତ ଶେଷ ହୁଏ ନାହିଁ। ସମୟ, ସମ୍ପତ୍ତି ଓ ଶରୀର ସବୁଦିନ ତୁମ ପାଖରେ ରହିବନି, ହେଲେ ନିଜ ସ୍ୱଭାବ, ବିଚାର ଓ କର୍ମ ସବୁଦିନ ତୁମ ସାଙ୍ଗରେ ହିଁ ଥିବ। ଶତ୍ରୁକୁ ସବୁବେଳେ ସୁଯୋଗ ଦେବା ଦରକାର, ସେ କେମିତି ତୁମର ମିତ୍ର ହୋଇଯାଉ। ହେଲେ ମିତ୍ରକୁ ଥରେ ବି ସୁଯୋଗ ନ ଦେବା ଦରକାର କି ସେ ତୁମର ଶତ୍ରୁ ହୋଇଯାଉ। ଭୁଲ ଜାଗାରେ ସାକ୍ରିଫାଇସ୍ ଆଉ ଭୁଲ ଲୋକ ସହ କମ୍ପ୍ରମାଇଜ୍ ଆପଣଙ୍କୁ ନା ଦେବ ସୁଖ, ନା ଦେବ ସଫଳତା। ଅନ୍ୟକୁ ଠକି କିଏ କେତେ ଦୂର ବା ଯିବ? ଜୀବନର ପଥ ଅନେକ ବଡ଼, ପାଖରେ କିମ୍ବା ଦୂରରେ ଝୁଣ୍ଟି ତ ପଡ଼ିବ ନିଶ୍ଚୟ। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ ଯିଏ ସମ୍ପର୍କର ମୂଲ୍ୟକୁ ଭଲ ଭାବରେ ବୁଝିଥାଏ। ସମ୍ପର୍କର ଭୁଲ ବ୍ୟବହାର କେବେ ହେଲେ କର ନାହିଁ। ଭଲ ଲୋକ ଜୀବନରେ ବାରମ୍ବାର ଆସିନଥାନ୍ତି। କାହାର ଦାରିଦ୍ରତା ଦେଖି ସମ୍ପର୍କ ଭାଙ୍ଗନି, କାରଣ ଯେତିକି ମାନ ସମ୍ମାନ ଗରିବଙ୍କ ଘରେ ମିଳିଥାଏ ସେତିକି ଧନୀଙ୍କ ଘରେ ମିଳିନଥାଏ। ଲକ୍ଷ୍ୟସ୍ଥଳର ଅଧା ରାସ୍ତାକୁ ଯାଇ କେବେ ହେଲେ ପଛକୁ ଫେର ନାହିଁ, କାରଣ ପଛକୁ ଗଲେ ମଧ୍ୟ ଅଧା ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ଝାଡ଼ୁ ଯେ ପର୍ଯ୍ୟନ୍ତ ବନ୍ଧା ହୋଇଥାଏ ସେ ପର୍ଯ୍ୟନ୍ତ ଅଳିଆ ସଫା କରିଥାଏ। ବନ୍ଧନ ଖୋଲିଯିବା ପରେ ଝାଡ଼ୁ ନିଜେ ହିଁ ଅଳିଆ ବନିଯାଇଥାଏ। ସେଥିପାଇଁ ସବୁବେଳେ ଆତ୍ମୀୟମାନଙ୍କ ସହିତ ବାନ୍ଧି ହୋଇ ରୁହ, କାରଣ ଅନେକତାରେ ହିଁ ଏକତା ରହିଥାଏ। ଚୁପ୍ ରହିବା ଏକ ସାଧନା ଅଟେ ଏବଂ ଭାବି ଚିନ୍ତି କରି କଥା ହେବା ଏକ କଳା ଅଟେ। ନଷ୍ଟ ତ ସବୁ ଧୀରେ ଧୀରେ ହୋଇଥାଏ, କିନ୍ତୁ ଜଣା ହଠାତ୍ ପଡ଼ିଥାଏ। ଆଶୀର୍ବାଦ କେବେ ହେଲେ ସାଥ ଛାଡ଼ି ନଥାଏ ଆଉ ଅଭିଶାପ କେବେ ହେଲେ ପିଛା ଛାଡ଼ି ନଥାଏ। ଯାହା ଦେବ ତାହା ହିଁ ଫେରି ପାଇବ, ସେ ସମ୍ମାନ ହେଉ କିମ୍ବା ଧୋକା। କେବେ ହେଲେ କାହା ଉପରେ ଆଖି ବନ୍ଦ କରି ଭରସା କର ନାହିଁ, କାରଣ ଏ ଦୁନିଆ ଏତେ ବି ଭଲ ନୁହେଁ କି ତୁମ ଭରସାକୁ ସମ୍ଭାଳି ରଖିପାରିବ। କେବେ ହେଲେ ଦୁଃଖୀ ହୁଅ ନାହିଁ ବନ୍ଧୁ, ଜୀବନ ହଠାତ୍ କେତେବେଳେ କେଉଁଠୁ ବି ଭଲ ମୋଡ଼ ନେଇପାରେ। ଲୋକଙ୍କୁ ସମୟ ଦେବା ଶିଖ, ସମ୍ପର୍କ ତ ଆପେ ମଜବୁତ ହେଇଯିବ। ଜୟ ଜଗନ୍ନାଥ।